ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ବନାଇବାକୁ ଯାଉଛି ଲେମ୍ବୁ ରସ ଦିଆ ଗୋଟା ମସଲା ଚିକେନ୍। ତାକୁ ମୁଁ ଭିଲେଜ ଷ୍ଟାଇଲରେ ବନେଇବି। ଚୁଲ୍ହାରେ ଆଞ୍ଚ କରିଦେଇଥିଲି, ଗୋଟେ କଡ଼େଇକୁ ଗରମ କରିବା ପାଇଁ ଛାଡ଼ିଦେବି। ଆଳୁକୁ କାଟିକି ରଖିନେଇଛି, ପିଆଜ କାଟି ଦେଇଛି, ମାଂସକୁ କାଟିକି ଧୋଇକି ରଖିନେଇଛି। ମୁଁ ଆଳୁକୁ ତେଲରେ ଫ୍ରାଏ କରିବା ପାଇଁ ଛାଡ଼ି ନେବି, ତାକୁ ସାଲୋ ଫ୍ରାଏ କରିନେବି, ତାକି ଗୋଟେ ଗୋଟେ ଭଲ ବ୍ରାଉନିଶ୍ କଲର୍ ଆସିଯିବ ଆଳୁରେ। ଆଳୁକୁ ସେମିତି 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ଆଳୁ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ବ୍ରାଉନିଶ୍ କଲର୍ ହେଇଗଲାଣି। ଆଳୁ ଅଲରେଡ଼ି ଫ୍ରାଏଡ଼୍ ହେଇଯାଇଛି। 4 ଚାମଚ ତେଲ ଦେଇଦେବି। ତେଲ ଗରମ ହେଇଗଲା ପରେ ଗୋଟା ମସଲା ଦେଇଦେବି। ଗୋଟା ମସଲାରେ ହେଲା ଗୋଲମରିଚ, ଡାଲଚିନି ଓ ଲବଙ୍ଗ। ଗୋଟା ମସଲା ଗରମ ହେଇଗଲା ପରେ ଶୁଖିଲା ଲଙ୍କା ଦେଇଦେବି। ପିଆଜ ଯାହାକୁ ମୁଁ ଆଗରୁ କାଟିକି ରଖିଥିଲି ତାକୁ ଫ୍ରାଏ କରିବା ପାଇଁ ଛାଡ଼ି ନେବି। ପିଆଜ ହାଲକା ବ୍ରାଉନିଶ୍ କଲର୍ ହେଇଗଲା ପରେ ସେଥିରେ ଗୋଟେ ଟମାଟୋ ଦେବି। ଏବେ ମୁଁ ଟମାଟୋ ଦେଇ ଦେଇଛି ଏବଂ ମୋ ପିଆଜ ମଧ୍ୟ ବ୍ରାଉନିଶ୍ କଲର୍ ହେଇଯାଇଥିଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ତେଲରେ ଫ୍ରାଏ କରିନେବି। ଏବେ ଅଦା ରସୁଣ ବଟାକୁ ଦେଇଦେଲି ମସଲାରେ। ଅଦା ରସୁଣକୁ ଭଲ ଭାବରେ ମୁଁ ଫ୍ରାଏ କରିନେବି ତେଲରେ। ମସଲାକୁ ସେ ପର୍ଯ୍ୟନ୍ତ ଯାକେ ଭାଜିବି ଯେପର୍ଯ୍ୟନ୍ତ ଯାକେ ତେଲ ନ ବାହାରି ଯାଇଛି। ଏପଟେ ଚିକେନରେ ଗୋଟେ ସ୍ଲାଇସ୍ ଲେମ୍ବୁକୁ ଚିପୁଡ଼ି ନେଇଛି ମୁଁ। 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଲି। ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ର, ଗୋଟେ ବଡ଼ ଚାମଚ ଗରମ ମସଲା ପାଉଡ଼ର ଦେଇଦେଲି। ତାକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେବି। ତାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଏବେ ମସଲାରେ ସେ ସବୁ ଚିକେନକୁ ଦେଇଦେବି। ଆଗରୁ ଫ୍ରାଏଡ଼୍ ଆଳୁକୁ ମଧ୍ୟ ଦେଇଦେଲି। ତାକୁ ଭଲ ଭାବରେ ଚିକେନ୍ ସହିତ କଷି ନେବି। ଚିକେନଟାକୁ ମଧ୍ୟ ଫ୍ରାଏ ହେବା ପାଇଁ ଛାଡ଼ି ନେବି। ଚିକେନଟାକୁ ସେମିତି ଛାଣି ନେବି। ଏପଟେ ମୁଁ କିଛିଟା ଭୃସଙ୍ଗ ପତ୍ର ରଖିଛି। ଚିକେନଟା ଟିକେ ଫ୍ରାଏ ହେଇଗଲା ପରେ ଭୃସଙ୍ଗ ପତ୍ର ଦେଇଦେବି। ଭୃସଙ୍ଗ ପତ୍ର ସହିତ ଚିକେନକୁ ଭଲ ଭାବରେ ମିକ୍ସ କରିନେବି। ଚିକେନକୁ ମୁଁ ସେ ପର୍ଯ୍ୟନ୍ତ ଯାକେ ଫ୍ରାଏ କରିନେବି, ଯେପର୍ଯ୍ୟନ୍ତ ଯାଇକି ଚିକେନର ନିଜ ଦେହର ପାଣି ଗୁଡ଼ାକ ମରି ନଯିବ। ଏବେ ମୁଁ ଚିକେନକୁ ଘୋଡ଼େଇ ନେଲି। ଚିକେନକୁ ଏବେ 10 ମିନିଟ୍ସ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବି। ଏବେ ଦେଖନ୍ତୁ, ଚିକେନ ଅଲରେଡ଼ି ସିଝି ଯାଇଛି। ତାର ପାଣି ଗୁଡ଼ାକ ମଧ୍ୟ ସବୁ ମରିଯାଇଛି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ଏବେ ପୁଣି ଆଉ ଥରେ ଚିକେନକୁ ଫ୍ରାଏ କରିନେବି। ହାଫ୍ ଗ୍ଲାସ୍ ପାଣି ଦେଇଦେଲି ଚିକେନରେ। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଚିକେନରେ ଝୋଳ ମଧ୍ୟ ରଖିପାରିବେ। ଏ ଦେଖନ୍ତୁ, ମୁଁ ଡାଲି କରିନେଇଛି, ଚିକେନ, ସାଲାଡ଼, ପାମ୍ପଡ଼ ଓ ଭାତ କରିନେଇଛି। ତାକୁ କଦଳୀ ପତ୍ରରେ ସର୍ଭ କରିଛି। ଆମ ଘରେ ପ୍ରଥମେ ଘରର ମୁଖିଆକୁ ଖାଇବାକୁ ଦିଆଯାଏ, ତାପରେ ଆମମାନେ ସମସ୍ତେ ଖାଉ। ତ ଆମ ଘରର ମୁଖିଆ ମୋର ଜେଜେବାପା, ସମସ୍ତଙ୍କଠୁ ବଡ଼, ତାଙ୍କୁ ଖାଇବାକୁ ଦେଇଦେଇଛି। ସେ ଏବେ ଖାଉଛନ୍ତି। ଆପଣଙ୍କୁ ଯଦି ମୋର ଲେମ୍ବୁ ରସ ଦିଆ ଗୋଟା ମସଲା ଚିକେନ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ଧନ୍ୟବାଦ, ନମସ୍କାର।